ଝାରସୁଗୁଡ଼ା ଉପନିର୍ବାଚନର ବର୍ତ୍ତମାନ ଅପଡେଟ୍ 11 ରାଉଣ୍ଡ ସରିଛି। ଏ 11 ରାଉଣ୍ଡ ମଧ୍ୟରେ ବିଜେଡ଼ିକୁ ମିଳିଛି 5908 ଖଣ୍ଡ ଭୋଟ, ବିଜେପିକୁ 3222 ଏବଂ କଂଗ୍ରେସ ପାଇଛି 142 ଖଣ୍ଡ ଭୋଟ। ଏଥିରେ ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି ଏବଂ ତୃତୀୟରେ ରହିଛି କଂଗ୍ରେସ। ଆପଣଙ୍କୁ ଆଉ ଥରେ କହୁଛୁ ଯେ ଲଗାତାର 11 ରାଉଣ୍ଡରୁ ବିଜେଡ଼ି ପ୍ରାର୍ଥିନୀ ଦୀପାଳି ଦାସ ଆଗୁଆ ରହିଛନ୍ତି। 11 ରାଉଣ୍ଡ ସୁଦ୍ଧା ବିଜେଡ଼ି 5908 ଖଣ୍ଡ, ବିଜେପି 3222 ଏବଂ କଂଗ୍ରେସ ପାଇଛି ମାତ୍ର 142 ଖଣ୍ଡ ଭୋଟ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ତୃତୀୟରେ ରହିଛନ୍ତି ତରୁଣ ପାଣ୍ଡେ। ଧନ୍ୟବାଦ ଭାରୀ ବନ୍ଧୁ, ଆପଣଙ୍କର ଲାଟେଷ୍ଟ ଅପଡେଟ୍ ପାଇଁ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କର୍ଣ୍ଣାଟକରେ ବିଜେପି 83 ସିଟ୍ରେ ଆଗୁଆ, କଂଗ୍ରେସ 110ରେ, ଜେଡିଏସ୍ 27ରେ ଏବଂ ମ୍ୟାଜିକ୍ ନମ୍ବର କର୍ଣ୍ଣାଟକରେ ହେଉଛି 113 ଏବଂ ୟାକୁ ନେଇକି କାଣ୍ଟେକା ଟକ୍କର ଚାଲିଛି ସେଠି। ଅର୍ଥାତ୍ ଜେଡିଏସ୍ ହୁଏତ କିଂ ମେକର ହୋଇପାରେ ଏବଂ ଆହୁରି ଅନେକ ରାଉଣ୍ଡ ଅଛି, ତ ସେଠି ଏବେଠୁ ଆକଳନ କରିହେବନି, କିନ୍ତୁ ବର୍ତ୍ତମାନ ସୁଦ୍ଧା 110 ସିଟ୍ରେ ଆଗୁଆ ରହିଛି କଂଗ୍ରେସ। ସେପଟେ ଦୀପାଳି ଦାସ ଭଲ ମାର୍ଜିନ୍ରେ ଆଗକୁ ବଢ଼ୁଛନ୍ତି ଏବଂ 63,558 ଖଣ୍ଡ ସିଟ୍ ଆସନ ପାଇସାରିଲେଣି, 58 ଭୋଟ୍ ପାଇକି ଆଗୁଆ ଅଛନ୍ତି ଏବଂ ଝାରସୁଗୁଡ଼ା ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଏଠି ବାଇ ଇଲେକ୍ସନ୍ ହେଉଛି ନବ ଦାସଙ୍କର ହତ୍ୟା ପରେ।